ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାଜଗଡ଼ ପଞ୍ଚାୟତର ଗୋବିନ୍ଦପୁର ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟି ବାର ବଖରା ଘର ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଥିବା ବେଳେ ଘରର ଆସବାବପତ୍ର ସମ୍ପୂର୍ଣ୍ଣ ଜଳିଯାଇଥିଲା ଓ ଦୁଇଟି ଗୋରୁ ନିଆଁ ଧାସରେ ଛିଡ଼ି ଯାଇଥିଲେ। ବିପନ୍ନ ପରିବାର ଖୋଲା ଆକାଶ ତଳେ ଶୀତ କାକରରେ ଦିନ ବିତାଉଥିବା ବେଳେ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ସମବେଦନା ଦେଇଥିଲେ ଏବଂ ୟୁଥ୍ ଗ୍ରୁପ୍ ତରଫରୁ ବିପନ୍ନ ପରିବାରକୁ ସାହାଯ୍ୟର ହାତ ବଢ଼ାଇଥିବାର ଦେଖିବାକୁ ମିଳିଛି। ବିପନ୍ନ ପରିବାରକୁ ଶୀତବସ୍ତ୍ର ସହିତ ରୋଷେଇ ସାମଗ୍ରୀ ଯୋଗାଇ ଦେଇଥିଲେ। ୟୁଥ୍ କ୍ଲବ୍ ତରଫରୁ ସହଯୋଗର ହାତ ବଢ଼ାଇଥିବାରୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ଚାଲିଛି। ଏ ପର୍ଯ୍ୟନ୍ତ ସରକାର ସାହାଯ୍ୟ ବିପନ୍ନ ପରିବାର ପାଇପାରିନାହାନ୍ତି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।